ଭାଇମାନେ, କଷ୍ଟ ଅର୍ଜିତ ରୋଜଗାର ଉପରେ ଯଦି କେହି ଏମିତି ପାଣି ଢାଳିଦିଏ, ତେବେ କେମିତି ଲାଗିବ? ଆଜି ମନଟା ପୁରା ଭାଙ୍ଗି ଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଆମ ଦିନରାତିର ପରିଶ୍ରମର ଫଳ ଥିଲା। ଆମେ ଆମ ଚିଙ୍ଗୁଡ଼ି ପୋଖରୀ କଡ଼ରେ ଥିବା ରିଜର୍ଭ ଜାଗାର ସଠିକ୍ ବ୍ୟବହାର କରି 2 ପଇସା ଅଧିକ ରୋଜଗାର ଆଶାରେ ଏଥିରେ ହଜାର ହଜାର ମାଛ ଛାଡ଼ିଥିଲୁ। ସବୁକିଛି ଠିକ୍ ଚାଲିଥିଲା। ହେଲେ ଗୋଟିଏ ରାତିରେ ଆମର ସବୁ ସ୍ୱପ୍ନ ଉଜୁଡ଼ିଗଲା। ଦେଖନ୍ତୁ, ଏହି 1-2 କ୍ୱିଣ୍ଟାଲର ମାଛ ଆଜି କେମିତି ମରି ପଡ଼ିଛନ୍ତି। ଆଦୌ ଏମିତି ହେଲା କେମିତି? ଏବେ ମୁଁ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛି, ତାକୁ ଧ୍ୟାନର ସହ ଦେଖନ୍ତୁ। ଏଇ ଯେଉଁ ମେସିନ୍ ଆଉ ପାଇପ୍ ଆପଣ ଦେଖୁଛନ୍ତି, ଏହା ପାଖ ପୋଖରୀର ଜଣେ ଚାଷୀର। ସେ ନିଜ ପୋଖରୀର ସେହି ବିଷାକ୍ତ ଆଉ କେମିକାଲ ମିଶା ପାଣିକୁ ନିଜ ନାଳରେ ନ ଛାଡ଼ି ସିଧା ଆମ ପୋଖରୀକୁ ଆସୁଥିବା ନାଳ ଆଡ଼କୁ ଛାଡ଼ିଦେଲା। ଆମ ରିଜର୍ଭର ତଳପଟେ ପାଣି ପାସ୍ ହେବା ପାଇଁ ଗୋଟେ ପାଇପ୍ ଖୋଲା ଥିଲା, ଯଦ୍ୱାରା ପାଣିର ଲେଭଲ ଠିକ୍ ରହେ। ହେଲେ ସେହି ଚାଷୀ ଜଣକ ଆମକୁ ସାମାନ୍ୟ ସୂଚନା ବି ଦେଲାନି କି ଚେତାବନୀ ବି ଦେଲାନି ଯେ ସେ ନିଜ ପୋଖରୀର ବିଷାକ୍ତ ପାଣି ଛାଡ଼ୁଛି ବୋଲି। ଯଦି ସେ ଆଗରୁ କହିଥାନ୍ତା, ତେବେ ଆମେ ଆମ ପାଇପ୍ ବନ୍ଦ କରିଦେଇଥାନ୍ତୁ। କିନ୍ତୁ ସେ ରାତି ଅଧରେ ଆମକୁ ନ ଜଣାଇ ଏମିତି ପାଣି ଛାଡ଼ିଦେଲା ଆଉ ଆମେ ଜାଣି ମଧ୍ୟ ପାରିଲୁ ନାହିଁ। ଫଳରେ ସେହି ସବୁ ବିଷାକ୍ତ ପାଣି ଆମ ସଫା ପାଣିରେ ମିଶିଗଲା ଆଉ ଦେଖୁ ଦେଖୁ ସବୁକିଛି ଶେଷ ହୋଇଗଲା। ଏହି ଘଟଣାର 2 ଦିନ ପରେ ଯେତେବେଳେ ଆମେ ପୋଖରୀ ପାଖକୁ ଗଲୁ, ସେଠାକାର ଅବସ୍ଥା ଦେଖି ଆମ ଆଖିରୁ ଲୁହ ଚାଲିଆସିଲା। ଚାରିଆଡ଼େ କେବଳ ମର ମାଛ ଭାସୁଥିଲେ। ଏହି ଦେଖନ୍ତୁ, କେମିତି ଆମେ ଗୋଟି ଗୋଟି କରି ଏହି ମର ମାଛଗୁଡ଼ିକୁ ପାଣିରୁ ବାହାର କରୁଛୁ। ଏମିତି ମାଛ ଉଠାଇବା ବେଳେ ଛାତି ଫାଟି ଯାଉଥିଲା। ଆମେ ଏହିସବୁ ମାଛକୁ ଆଣି ଏହି ଶୁଖିଲା ଭୂଇଁରେ ଗଦା କରିଛୁ। ଆପଣ ନିଜେ ଦେଖନ୍ତୁ, କେତେ ବଡ଼ କ୍ଷତି ହୋଇଛି। କୁଇଣ୍ଟାଲ କୁଇଣ୍ଟାଲ ମାଛ ଏଠି ସଢ଼ିଗଲାଣି। କାହାର ସେହି ବେପରୁଆ କାମ ପାଇଁ ଆଜି ଆମକୁ ନିଜ ପଇସା ଆଉ ପରିଶ୍ରମ ହରାଇବାକୁ ପଡୁଛି। ବିନା ସୂଚନାରେ, ବିନା କହି କାହାର ଏମିତି କ୍ଷତି କରିବା କେତେ ଦୂର ଠିକ୍? ଆମେ ଆମ ତରଫରୁ ସବୁ ଚେଷ୍ଟା କରିଥିଲୁ, ହେଲେ ଏହି ବିଶ୍ୱାସଘାତକତା ଆମକୁ ପୂରା ଭାଙ୍ଗିଦେଇଛି। ଏବେ ଆପଣମାନେ ହିଁ କୁହନ୍ତୁ, ଏମିତି ସ୍ୱାର୍ଥପର ଚାଷୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଏହି ଭିଡିଓକୁ ଏତେ ସେୟାର କରନ୍ତୁ, ଯେମିତି ଆଉ କେହି ଚାଷୀ ଅନ୍ୟ କାହାର ପରିଶ୍ରମକୁ ବର୍ବାଦ କରିବା ଆଗରୁ 100 ଥର ଭାବିବ।